ଓଡ଼ିଆ ଲୋକସାହିତ୍ୟ ପାର୍ଟ 4 ଫୋକ୍ଲୋର ଶବ୍ଦଟିର ପ୍ରଥମ ପ୍ରଚଳନ କଲା କେଉଁଠି 1946। ମିଥର ସଂରଚନାବାଦୀ ସମୀକ୍ଷକ କିଏ? ଲେଭି-ଷ୍ଟ୍ରସ୍। ନିମ୍ନ କେଉଁଟି ପ୍ରକଳ୍ପ ପ୍ରକାର୍ଯ୍ୟ ଚୌର୍ଯ୍ୟବୃତ୍ତି ତଥ୍ୟ ପ୍ରକାଶ ଖଳତ୍ୱ। ଦଣ୍ଡନାଟ କେଉଁ ଦେବତାଙ୍କ ଉପାସନା ଭିତ୍ତିରେ ପରିକଳ୍ପିତ? ଶିବ। ମର୍ଫୋଲୋଜି ଅଫ୍ ଦି ଫୋକ୍ଟେଲରେ ପ୍ରଦତ୍ତ କ୍ରମ ଅନୁଯାୟୀ ଅନୁପସ୍ଥିତ କେଉଁ ସଂଖ୍ୟକ ପ୍ରକାର୍ଯ୍ୟ? ପ୍ରଥମ। ନିମ୍ନସ୍ଥ କେଉଁଟି ବ୍ରତକଥାର ଲକ୍ଷଣ ନୁହେଁ? ଲୌକିକ ଦେବଦେବୀଙ୍କ ଉପାସନା, ଲୌକିକ ଇଚ୍ଛାପୂର୍ତ୍ତି, ଏକକ ଦେବଦେବୀଙ୍କ ମହିମା ପ୍ରଖ୍ୟାପନ। ଗାଥାର ନିଶ୍ଚିତ ଲକ୍ଷଣ କେଉଁଠି? ଗୋଷ୍ଠୀଗାନ। ଭାଇଜିଣ୍ଟିଆ ଓଷା କେଉଁଠି ବହୁଳ ଭାବରେ ପାଳିତ ହୁଏ? ପଶ୍ଚିମ ଓଡ଼ିଶା। କେଉଁ ନୃତ୍ୟର ଅନ୍ୟ ନାମ ବାହାକ ନାଟ? ଛଉ। ଉତ୍କଳ ଗାଉଁଲି ଗୀତର ରଚୟିତା କିଏ ଓ ଏହା କେବେ ପ୍ରକାଶିତ? ଚକ୍ରଧର ମହାପାତ୍ର ଏବଂ ଏହା 1958ରେ ପ୍ରକାଶିତ। ଘୁମୁରା ନାଚ ବିଶେଷ କରି କେଉଁମାନେ ପରିବେଷଣ କରିଥାନ୍ତି? ପୁରୁଷମାନେ। ନାଗଲ ଚତୁର୍ଥୀ ପର୍ବଟି କେଉଁ ସମ୍ପ୍ରଦାୟର ଲୋକମାନେ ପାଳନ କରିଥାନ୍ତି? ତେଲୁଗୁ। କୁରାଳ ପଞ୍ଚମୀ କେଉଁ ସମ୍ପ୍ରଦାୟର ଲୋକମାନେ ପାଳନ କରନ୍ତି? କୁମ୍ଭାର। କେଉଁମାନେ ମାଘ ପର୍ବକୁ ମୁଖ୍ୟ ପର୍ବ ଭାବେ ପାଳନ କରନ୍ତି? ଜୁଆଙ୍ଗ। ବାଇଧନ ଚରିତ୍ରଟି କେଉଁ ଲୋକନାଟକ ସହ ସମ୍ପୃକ୍ତ? ଦଣ୍ଡନାଟ। ଲୋକଗୀତର ବିକାଶରୁ କ'ଣ ସୃଷ୍ଟି ହୋଇଛି? କବିତା। ଯୋଗୀ ଗୀତରେ କେଉଁ ଚରିତ୍ରକୁ ଆଦର୍ଶ ରୂପେ ଗ୍ରହଣ କରାଯାଇଛି? ଗୋବିନ୍ଦ ଚନ୍ଦ୍ର। ତାଳପତ୍ରର ଛତା କାହାର ପ୍ରାଚୀନ ପନ୍ଥାର ସ୍ମାରକ ଚିହ୍ନ? ଚକୁଳିଆ ପଣ୍ଡା। ଯୋଗୀମାନଙ୍କ ଗୀତରେ କେଉଁ ରସର ପ୍ରାଧାନ୍ୟ ଦେଖିବାକୁ ମିଳେ? କରୁଣ ରସ। ପ୍ରବାଦମାଳା କେଉଁ ଲେଖକଙ୍କର ଅନବଦ୍ୟ କୃତି? ଭଗବାନ ହୋତା। ପର୍ବପର୍ବାଣୀ ଓ ଓଷା ଗୀତ ଲୋକଗୀତର କେଉଁ ପର୍ଯ୍ୟାୟର? ଧର୍ମମୂଳକ। ଲୋକନାଟ୍ୟ ପରମ୍ପରା କଣ୍ଢେଇ ନାଟ କାହାର ସୃଷ୍ଟି? ଗୌରାଙ୍ଗ ଚରଣ ଦାସ। ଅବକ୍ରମଣ ତତ୍ତ୍ୱଭିତ୍ତିକ ଲୋକନାଟକର ଆଲୋଚନାର କେନ୍ଦ୍ରରେ କ'ଣ ଥାଏ? ଦେବତାଙ୍କୁ ମାନବାନ୍ତରିତ କରିବାର ପ୍ରକ୍ରିୟା। ଚୈତ ପର୍ବ କେଉଁ ଜିଲ୍ଲାର ଗୋଟିଏ ପ୍ରସିଦ୍ଧ ପର୍ବ? କୋରାପୁଟ। ଲୋକବିଦ୍ୟାର ଚତୁର୍ବିଧ ବିଭାଗୀକରଣ କିଏ କରିଛନ୍ତି? ରିଚାର୍ଡ ଏମ୍. ଡର୍ସନ। କେଉଁ ଶ୍ରେଣୀରେ ଚୈତି ଘୋଡ଼ାନାଟ ପର୍ବର ଆଦର ବେଶୀ? ଧୀବର। ଲୋକସାହିତ୍ୟର ସାଂସ୍କୃତିକ ବିକାଶଧାରା ପୁସ୍ତକର ରଚୟିତା କିଏ? ଚିତ୍ତରଞ୍ଜନ ଦାସ। ଲୋକସାହିତ୍ୟର ଉନ୍ମେଷ ଉତ୍ତରଣ ପୁସ୍ତକ କାହାର ରଚନା? ଦେବେନ୍ଦ୍ର ମହାନ୍ତି। ସାହିତ୍ୟ ତତ୍ତ୍ୱ ପ୍ରାଚ୍ୟ ଓ ପାଶ୍ଚାତ୍ୟ ପୁସ୍ତକର ରଚୟିତା କିଏ? ଜ୍ୟୋତ୍ସ୍ନାମୟୀ ପ୍ରଧାନ। କେଉଁଥିରେ ଶାସ୍ତ୍ରୀୟ ସଙ୍ଗୀତ ଜନ୍ମଲାଭ କରିଛି ବୋଲି ବିଶ୍ୱାସ ରହିଆସୁଛି? ଲୋକଗୀତରୁ। ନାଗାନୃତ୍ୟ କେଉଁ ଜିଲ୍ଲାର ପ୍ରସିଦ୍ଧ ନୃତ୍ୟ? ପୁରୀ ଜିଲ୍ଲାର। ଝୁମର ନୃତ୍ୟ କେଉଁ ଅଞ୍ଚଳର ଲୋକନାଟକ? ସୁନ୍ଦରଗଡ଼। ପୁରୀ ଜିଲ୍ଲାରେ ପ୍ରଚଳିତ ଲୋକନାଟକର ନାମ କ'ଣ? ନାଗାନୃତ୍ୟ। ଅଚ୍ୟୁତାନନ୍ଦ ଦାସଙ୍କ କୈବର୍ତ୍ତ ଗୀତାରେ କେଉଁ ନାଚର ବିସ୍ତୃତ ବର୍ଣ୍ଣନା କରାଯାଇଛି? ଚୈତି ଘୋଡ଼ା ନାଚ। ଲୋକସାହିତ୍ୟ କେଉଁଥିରେ ନିହିତ? ଲୋକଜୀବନ। ଚକୁଳିଆ ପଣ୍ଡାମାନେ କେଉଁ ଗୋତ୍ର ଭାବେ ପରିଚିତ ଅଟନ୍ତି? କାଶ୍ୟପ। ସ୍ୱର୍ଗତ ଗୋପାଳଚନ୍ଦ୍ର ପ୍ରହରାଜ ନିଜେ ସଂଗ୍ରହ କରିଥିବା 21ଟି ଲୋକକାହାଣୀକୁ କାହାର ଅଙ୍ଗୀଭୂତ କରିଥିଲେ? ଉତ୍କଳ କାହାଣୀ। ସାଧାରଣତଃ ସାହିତ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। ଲୌକିକ ସାହିତ୍ୟ ଓ ବିଦଗ୍ଧ ସାହିତ୍ୟ। ମାହାରୀ ନୃତ୍ୟ ପରବର୍ତ୍ତୀ ସମୟରେ କେଉଁ ନାମରେ ଆତ୍ମପ୍ରକାଶ କରୁଛି? ଗୋଟିପୁଅ ନାଚ। ଦଣ୍ଡନାଟରେ କେତେ ଜଣ ବକ୍ତା ଥାନ୍ତି? 13 ଜଣ। ଗ୍ରାମ୍ୟ ସାହିତ୍ୟ, ପଲ୍ଲୀ ସାହିତ୍ୟ, କଥିତ ସାହିତ୍ୟ, ଲଘୁ ସାହିତ୍ୟ ଆଦି କେଉଁ ସାହିତ୍ୟର ଅନ୍ତର୍ଭୁକ୍ତ? ଲୋକସାହିତ୍ୟ। ବୌଦ୍ଧ ଯୁଗରେ ଲୋକଗଳ୍ପ ଗୁଡ଼ିକ କେଉଁ ନାମରେ ସଂକଳିତ ହୋଇଥିଲା? ଜାତକ। ସୁଲୋଚନା ହରଣ ସ୍ୱାମୀଙ୍କର ଲେଖକ କିଏ? ବନ୍ଧୁ ନାୟକ। ଦକ୍ଷିଣ ଓଡ଼ିଶାର ଏକ ଲୋକପ୍ରିୟ ନାଟକ ଭାବରେ କ'ଣ ପରିଚିତ ଅଟେ? ଦାସକାଠିଆ। ଦଣ୍ଡନାଟରେ କେତେ ଜଣ ପାଟଭକ୍ତ ଥାନ୍ତି? ଜଣେ। ଶ୍ରେଷ୍ଠ ସାହିତ୍ୟ ଅନ୍ୟ କେଉଁ ନାମରେ ପରିଚିତ ଅଟେ? ବିଦଗ୍ଧ ସାହିତ୍ୟ। ପାଳାରେ କେତେ ଜଣ ଦେବତାଙ୍କ ପୂଜାର ବିଧି ରହିଛି? ପଞ୍ଚଦେବତା। ଓଡ଼ିଆ ସାହିତ୍ୟରେ ପ୍ରଥମ ଲିଖିତ ଲୋକସାହିତ୍ୟ କେଉଁଠି? ସାରଳା ମହାଭାରତ। ବୃଦ୍ଧି ପରିମାପକ ତଥା ମନୋରଞ୍ଜନ କ୍ରୀଡ଼ା ଭାବରେ କାହାକୁ ଗ୍ରହଣ କରାଯାଇଛି? ନାଦିଆ। ଲୋକସାହିତ୍ୟର ପ୍ରଥମ ସଂକଳନ କାର୍ଯ୍ୟ କେବେ ହୋଇଥିଲା? 1876 ମସିହାରେ।